ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବହୁତ ବଡ଼ ଗୋଟେ ଆରୋପ ଲାଗିଛି। ଆରୋପ ଏଇଆ ଯେ ଆକ୍ଚୁଆଲି 2024ରେ ଯେଉଁ ଜେନେରାଲ ଇଲେକ୍ସନ୍ ହେବ, ସେ ଇଲେକ୍ସନ୍ରେ ନରେନ୍ଦ୍ର ମୋଦି ହାରିଯିବେ। ସେଥିପାଇଁ ବର୍ତ୍ତମାନଠୁ ମୋଦି ପ୍ଲାନିଂ କରୁଛନ୍ତି କେମିତି ଭାବରେ ଭାରତ ଛାଡ଼ିକି ଅଲଗା ଦେଶରେ ରହିବେ, ତେଣୁ ସେଇଥିପାଇଁ କେଉଁ ଦେଶର କେମିତି ଭାବରେ ରହିବେ ସେଥିପାଇଁ ନରେନ୍ଦ୍ର ମୋଦି ଅଧିକା ତତ୍ପରତା ଅଛନ୍ତି କହୁଛି କି ଏକଥା। ଏକଥା କହୁଛନ୍ତି RJD ଚିଫ୍ ଲାଲୁ ପ୍ରସାଦ ଯାଦବ। ସେ ଏକଥା କହିଛନ୍ତି ଯେ ଯେମିତି ଫିଲିପାଇନ୍ସର ପୂର୍ବତନ ପ୍ରେସିଡେଣ୍ଟ ଆକ୍ଚୁଆଲି 20 ବର୍ଷ ଶାସନ କଲା ପରେ 1986ରେ ଫିଲିପାଇନ୍ସ ଛାଡ଼ିକି ଆମେରିକା ପଳାଇ ଯାଇଥିଲେ, ତ ସେଇଭଳି ଆକ୍ଚୁଆଲି ନରେନ୍ଦ୍ର ମୋଦି 15-20 ବର୍ଷ ଶାସନ କଲା ପରେ ଦେଶ ଛାଡ଼ିକି ଅଲଗା ଜାଗାକୁ ପଳାଇ ଯିବେ। ଇଏ କହିବା ପଛରେ ଆକ୍ଚୁଆଲି ତାତ୍ପର୍ଯ୍ୟ କ'ଣ? ବହୁତ ବଡ଼ ତାତ୍ପର୍ଯ୍ୟ ଅଛି, କାରଣ ଆଜି ଆକ୍ଚୁଆଲି ନରେନ୍ଦ୍ର ମୋଦିଙ୍କ ପାଇଁ ନା ଗୋଟେ ବହୁତ ବଡ଼ ଡିଫିକଲ୍ଟ ଡେ ଥିଲା ଆମେ କହିପାରିବା ପାର୍ଲିଆମେଣ୍ଟରେ। କ'ଣ ପାଇଁ ନା ମେଜର ଡିସିଜନ ଗୁଡ଼ାକ ଯେଉଁ ଅଛି ସେଗୁଡ଼ା ଆକ୍ଚୁଆଲି ଆଜି ଶୁଣାଣି ହେବାର ଥିଲା। କେଉଁ ମେଜର ଡିସିଜନ? ପ୍ରଥମ କଥା ତ ହେଉଛି ମଣିପୁର ଇସ୍ୟୁ କଥା କୁହାହେଉଛି, ଯେଉଁଟାକି ଅପୋଜିସନ୍ ବହୁତ ଦିନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ପଛରେ ପଡ଼ିଛନ୍ତି କି ଏନି ହାଉ ପ୍ରଧାନମନ୍ତ୍ରୀ ନିଜେ ଆକ୍ଚୁଆଲି ଅପୋଜିସନ୍ ପାର୍ଟିମାନଙ୍କ ସହିତ ଡିବେଟ୍ କରନ୍ତୁ କିମ୍ବା ଭାଷଣ କରନ୍ତୁ, କେମିତି ଭାବରେ ଆକ୍ଚୁଆଲି ସିଏ ହ୍ୟାଣ୍ଡେଲ୍ କରୁଛନ୍ତି ମଣିପୁର ଇସ୍ୟୁ ଘଟଣାକୁ। ସେକେଣ୍ଡ କଥା ଏଇଟା ଆଜି ଥିଲା, ଦିଲ୍ଲୀ ସର୍ଭିସ୍ ଆକ୍ଟ ବିଲ୍ ଯେଉଁ ଆସିଛି, ଦିଲ୍ଲୀ ସର୍ଭିସ୍ ବିଲ୍, ତ ସେ ବିଲ୍ରେ ଆକ୍ଚୁଆଲି ଦିଲ୍ଲୀକୁ କେମିତି ଭାବରେ ଆପ୍ଲାଏ କରାହେବ କିମ୍ବା ଯେଉଁ ଅର୍ଡ଼ିନାନ୍ସ ଥିଲା ସେ ଅର୍ଡ଼ିନାନ୍ସକୁ ବିଲ୍ କରାହେବ, ସେଥିପାଇଁ ମଧ୍ୟ BJP ସରକାର ଲେଡ୍ ବାଇ ନରେନ୍ଦ୍ର ମୋଦି ତତ୍ପରତା ଥିଲେ। ନେକ୍ସଟ କଥା କୁହାହେଉଛି ଜାମ୍ମୁ କାଶ୍ମୀରରେ ଯେଉଁ 5 August 2019 ଆକ୍ଚୁଆଲି Article 370 ଆପ୍ଲିକେବୁଲ୍ ହେଇଥିଲା, ଯେଉଁ ପୂର୍ବରୁ ସେଟାକୁ ହଟେଇ ଦିଆହେଇଥିଲା, ସେ ଜିନିଷ ବି ଆଜି ଆକ୍ଚୁଆଲି ସୁପ୍ରିମକୋର୍ଟରେ ରାୟ ରଖିଥିଲେ, ଇନ୍ ଦ ସେନ୍ସ ହିୟରିଂ ଡେଟ୍ ଥିଲା। ତେଣୁ ଇଏ ସମସ୍ତ ପ୍ରକାର ଯଦି କଥା କହିବା ନା କେଉଁଠି ନା କେଉଁଠି ଏଇଟା ଆକ୍ଚୁଆଲି ନରେନ୍ଦ୍ର ମୋଦିଙ୍କ ଏଗେନଷ୍ଟ ଯାଉଛି କିମ୍ବା ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କଲା ଭଳିଆ ଅପୋଜିସନ୍ ଏଥିରେ ସବୁ ଲାଗିକି ରହିଛନ୍ତି। ସବୁଠାରୁ ବଡ଼ କଥା ଆଜି ଆକ୍ଚୁଆଲି ଯେଉଁ ସଂସଦରେ କିମ୍ବା ପାର୍ଲିଆମେଣ୍ଟରେ ଚାଲିଥିଲା ମଣିପୁର ଇସ୍ୟୁ କଥା, କିମ୍ବା ଯେଉଁ ମହିଳାଙ୍କୁ ଆକ୍ଚୁଆଲି ନେକେଡ୍ ପ୍ୟାରେଡ୍ କରାହେଇଥିଲା, ସେ କଥାରେ ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ନରେନ୍ଦ୍ର ମୋଦି କେଉଁ ଭଳିଆ ଭାବରେ ଡିସିସନ୍ ନେଇଛନ୍ତି ସେ ଡିସିସନ୍କୁ ବୁଝିବା ପାଇଁ ଚାହିଁଥିଲା ଯେଉଁ ଅଛନ୍ତି ଆମର ଅପୋଜିସନ୍ ଗ୍ରୁପ୍। ସେଥିପାଇଁ ଆକ୍ଚୁଆଲି ଆମେ କହିପାରିବା ଆଜି ଦ୍ରୌପଦୀ ମୁର୍ମୁଙ୍କୁ କିମ୍ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଆକ୍ଚୁଆଲି ଅପୋଜିସନ୍ ଲିଡର୍ମାନେ ଭେଟିଥିଲେ, କଂଗ୍ରେସର ତା ମଧ୍ୟରେ ଯେଉଁ ମଲ୍ଲିକାର୍ଜୁନ ଖାଡ଼ଗେ ଅଛନ୍ତି ସେ ମଧ୍ୟ ଭେଟିଥିଲେ। ଏଇ କଥା ପଚାରିବା ପାଇଁ ଚାହିଁଥିଲେ କି ଆକ୍ଚୁଆଲି ଯେଉଁ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଆଜି ପର୍ଯ୍ୟନ୍ତ ଏତେ ବଡ଼ ସେନ୍ସିଟିଭ୍ କେସ୍କୁ କେଉଁ ଭଳିଆ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି କି ପୁରା ଜନତାକୁ ଜଣାନ୍ତୁ କି କ'ଣ କ'ଣ ନରେନ୍ଦ୍ର ମୋଦି କରିଛନ୍ତି। ଯଦି ସେଥିପାଇଁ ବି ନ ଜଣାଇ ପାରିଛନ୍ତି ଆମ ସହିତ ଖୋଲମ ଖୋଲା ଏଟଲିଷ୍ଟ ଗୋଟେ ବଡ଼ ଡିବେଟ୍ ଇନ୍ ଦ ସେନ୍ସ ଘଣ୍ଟେ ୟା ଫିର 2 ଘଣ୍ଟାରେ କୌଣସି ନ୍ୟାସନାଲ୍ ଟିଭିରେ ୟା ଫିର ପାର୍ଲିଆମେଣ୍ଟରେ ଲାଇଭ୍ରେ ଆକ୍ଚୁଆଲି ଡିସ୍କସନ୍ କରୁ। ତ କେଉଁଠି ନା କେଉଁଠି ଇଏ ଜିନିଷ ପୁରା BJP ସରକାରକୁ ଆକ୍ଚୁଆଲି ଆମେ କହିପାରିବା ବହୁତ ଗୋଟେ ପ୍ରେସର୍ରେ ପକାଇ ଦେଇଛି। ତ ସେଇଥିପାଇଁ ଆଇଦର ଲୋକସଭା ହେଇଯାଉ କିମ୍ବା ରାଜ୍ୟସଭା ହେଇଯାଉ, କୌଣସି ଜାଗାରେ ଆକ୍ଚୁଆଲି ଠିକ୍ଠାକ୍ ପ୍ରସିଡିଂ ଚାଲିପାରିନଥିଲା। ଯେଉଁଠି ବି ଆକ୍ଚୁଆଲି ମିଟିଂ କିମ୍ବା ଯେଉଁଠି କଥା ଉଠୁଥିଲା ସେଇଠି ମଣିପୁର ହିଂସା କଥା ଉଠିଥିଲା କି ଆକ୍ଚୁଆଲି ନରେନ୍ଦ୍ର ମୋଦି ଏ ହିଂସା ବିବାଦରେ କିମ୍ବା ବାବଦରେ କ'ଣ କ'ଣ ଇସ୍ୟୁ ଉଠାଇଛନ୍ତି। ଅଫକୋର୍ସ ଦେଖିବାକୁ ଗଲେ ବି ରିଆଲିଟିରେ ଆମେ ଯଦି କହିବା ନର୍ମାଲ ଆମ ଆଦମୀ ହିସାବରେ, ତ ଆଖି ଦୃଶ୍ୟା ସେମିତି କୌଣସି ପ୍ରକାର କଥା ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ୟେସ୍, ବଟ୍ ସୁପ୍ରିମକୋର୍ଟ ଏକଥା କହିଛି କି ଭାରତ ସରକାର ଏ ଇସ୍ୟୁରେ କ'ଣ ଆଜି ପର୍ଯ୍ୟନ୍ତ କରିଛି ସେ କଥା ଆମେ କିଛି ଦିନ ପରେ ଆକ୍ଚୁଆଲି ରିପୋର୍ଟ ମାଗିବୁ। ତ ରିପୋର୍ଟ ମାଗିଲା ପରେ ଯଦି ସେମିତି ପସିବୁଲ୍ ହେବ ଆମ ନିଜ ଆଡ଼ୁ ଆମେ ଆକ୍ଚୁଆଲି ସୋ ମୋଟୁ ଯେଉଁଟାକୁ କୁହାହେଉଛି ଆମେ ଆକ୍ଚୁଆଲି ସେ କେସ୍କୁ ବୁଝାବୁଝି କରିବୁ। ଅଫକୋର୍ସ ଏଇ ଜିନିଷ ଲାଷ୍ଟରେ କହିବା ପାଇଁ ଚାହିଁବି କି ଆକ୍ଚୁଆଲି ଯେହେତୁ ମଣିପୁର କେସ୍ ହେଇଛି ତ ସୁପ୍ରିମକୋର୍ଟ ଅଛି, ବାକି ଲିଗାଲ୍ ସିଷ୍ଟମ୍ ଅଛି, ବଟ୍ ଏବେ ଯେଉଁ ମନସୁନ୍ ସେସନ୍ ଚାଲିଛି ପାର୍ଲିଆମେଣ୍ଟରେ, ତ ସେସନ୍ ଯଦି ନ ଚାଲେ ବହୁତ ପ୍ରକାର କଥା ବହୁତ ପ୍ରକାର ବିଲ୍ ନା ଆପେ ଆପେ ଲାଷ୍ଟ ଟାଇମ୍ରେ ଆକ୍ଚୁଆଲି ପାସ୍ ହେଇଯାଏ, ତେଣୁ ସେସବୁ କଥାରେ କୌଣସି ଚର୍ଚ୍ଚା ହେଇପାରେ ନାହିଁ। ଅଫକୋର୍ସ ଆମେ ବୁଝୁଛୁ ରାଜନୈତିକ ଫାଇଦା ଅଛି, ସମସ୍ତେ ଦଳମାନେ ଏ କଥାକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ତଥାପି ଏସବୁ ଜିନିଷକୁ ଲୋକଙ୍କ କଥାକୁ ବୁଝିକି ତ ସବୁ ବିଲ୍କୁ ଡିସ୍କସନ୍ କରିକି ତା ଭିତରେ ମଧ୍ୟ ମଣିପୁର ଇସ୍ୟୁ ଗୋଟେ ଯେହେତୁ ବଡ଼ ଇସ୍ୟୁ ରହିବା ବି ଦରକାର। ଅଫକୋର୍ସ ଏଥିରେ ମତାମତ ଆପଣଙ୍କର ଲେଖନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।